ଆରେ ଆରେ, ଦେଖିପାରୁଛନ୍ତି ଏ ପୋକଟା କେମିତି ପତ୍ର ଖାଉଛି? ବହୁତ ଟାଇମ୍ରେ ଆମେ କ'ଣ କରନ୍ତି, ଏମିତି କିଛି ଦୃଶ୍ୟକୁ ଦେଖିକି ଅଣଦେଖା କରିଦିଅନ୍ତି। ଆମେ ଭାବନ୍ତିନି କି ଦୃଶ୍ୟ ଭିତରେ ବହୁତ କିଛି ଅଛି ବୋଲି। ଯେମିତିକି ଭିଡ଼ିଓରେ ଦେଖିପାରୁଛନ୍ତି, ପୋକ ପତ୍ରଟି ଖାଉଛି, ତାର ଏଇଟା ଗୋଟେ ଛୋଟ ଚେଷ୍ଟା। ଆଉ ମାନେ ସେଇ ଚେଷ୍ଟାଟା ତା ପାଇଁ ବହୁତ ଅମୂଲ୍ୟ। କାରଣ କ'ଣ ଜାଣିଛନ୍ତି? ସେ ତା ଜୀବନ ବଞ୍ଚାଉଛି ପତ୍ର ଖାଇକିନା। ଏବଂ ସିଏ ଏଇ ଯେଉଁ ପତ୍ରଟା ଖାଉଛି, ତାର ଯେଉଁ ପତ୍ର ଖାଇବାର ଚେଷ୍ଟାଟା ତାକୁ ଦିନେ ଗୋଟେ ଛୋଟ ପୋକରୁ ଗୋଟେ ପ୍ରଜାପତି କ୍ରିଏଟ୍ କରିଦେବ, ପ୍ରଜାପତି ଭାବେ ସେ କ୍ରିଏଟ୍ ହେଇଯିବ। ଏଥିରୁ ଆମେ ଶିକ୍ଷା କ'ଣ ପାଉଛେ? ଶିକ୍ଷା ଏଥିରୁ ଆମେ କ'ଣ ପାଇପାରିବା ବୋଲି ଭାବୁଛନ୍ତି? ଜୀବନରେ ଯାହା ଦୁର୍ବଳ ହୋଇଥାଏ, ଯାହାକୁ ଆମେ ଦୁର୍ବଳ ବୋଲି ଭାବୁ, ତାକୁ ଆମେ କେବେ କାଉଣ୍ଟ କରୁନା। କିନ୍ତୁ ସିଏ ଦିନେ ନା ଦିନେ ଜଣେ ଗୋଟେ କ୍ରିଏଟିଭ୍, ସିଏ ଗୋଟେ ଅଦ୍ଭୁତ ଜିନିଷ ହେଇ ଲୋକଲୋଚନକୁ ଆସେ। ମୋ କହିବାର ଉଦ୍ଦେଶ୍ୟ ଥିଲା କି ଯାହାକୁ ତୁମେ ଦୁର୍ବଳ ବୋଲି ଭାବୁଛ, ଯାହାକୁ ତୁମେ କେବେ ଭାବୁନ କି ସେ ଲୋକଟା ଦିନେ ନା ଦିନେ ଜଣେ ଗୋଟେ ଭଲ ମଣିଷଟେ ହେଇପାରିବ କି ସେ ଗୋଟେ ଭଲ କାମ କରିପାରିବ, that's